ଜ୍ୟୋତିପ୍ରକାଶ ମହଲା, ଘର ମଧୁବନ ତଳସାହି। କାଲି ରାତିରେ କ'ଣ ଘଟଣା ହେଇଥିଲା? କାଲି ମୁଁ 9:30 ବେଳେ ଆସିଥିଲି ତ ତିନି ଜଣ ଲୋକ ଆସିଥିଲେ ଘର ସାମ୍ନାକୁ। ତ ସେମାନେ ସେମାନେ କିଛି କହିଲେନି, ମୋତେ ପଳାଉଥିଲେ। ମୁଁ ତାଙ୍କୁ ଅଟକେଇକି ପଚାରିଲି ଯେ ଭାଇ, କିଆଡ଼େ ଆସିଥିଲ ଆଉ ଆମର କି କାହାକୁ ଖୋଜୁଥିଲେ? ତ ସେମାନେ କହିଲେ ଯେ ଦୀପୁ ମସଲାବାଲାକୁ ଖୋଜୁଥିଲେ। ତ ମୁଁ ଜାଣେନି କିଏ ଦୀପୁ ମସଲାବାଲା। ଆମର ଅଛନ୍ତି ସାହିରେ, ବଟ୍ ମୁଁ ଜାଣିନଥିଲି। ପରେ ଜାଣିଲି ଯେ ଦୀପୁ ମସଲାବାଲା କିଏ ଅଛନ୍ତି। ତ ତାପରେ ସେମାନେ ପଳାଉଥିଲେ। ମୁଁ କହିଲି, ଏଠି କେହି ନାହାନ୍ତି, ଆପଣ ପଳାନ୍ତୁ। ତ ତାପରେ ସେମାନଙ୍କୁ ମୁଁ ପଠେଇଦେଲି। ତ ମୁଁ ତାପରେ ଯାଇକି ଉପରକୁ ଗଲି ଖାଇସେ। ତ ଆମର ଖାଇସାରିକି 10 ମିନିଟ୍ ପରେ ଆବାଜ ହେଲା ତଳୁ ଯେ ଇଏ ବହୁତ ଜୋର ପାଟି ହେଲା। ତ ତାପରେ ମୁଁ ତଳକୁ ଯେତେବେଳେ ଆଇଲି, ସେମାନେ ରୁମ୍ ଲକ୍ କରିକି ଦୌଡ଼ିକି ପଳଉଥିଲେ। ତ ଜଣକାକୁ ମୁଁ ଧରିଲି। ଜଣକାକୁ ଯେଉଁ ଧରିଲି, ତା ଜ୍ୟାକେଟ୍ ଆଉ ଗାମୁଛା ମୋ ହାତରେ ରହିଗଲା। ତ ଆଉ ଜଣେ ମୋ ହାତ ଉପରେ ମାରିକି ଦୌଡ଼ିକି ପଳେଇଲା। ତ ତା ପଛରେ ତାଙ୍କୁ ମୁଁ ଯେତେବେଳେ ଦୌଡ଼ଉଥିଲି, ତ ସେମାନଙ୍କ ଗାଡ଼ି ସିଲଭର କଲର୍ ଆର୍ଟିଗା ଥିଲା, ନମ୍ବର ଅନ୍ଧାରେ ଥିଲା, ଦେଖିପାରିନି।